ଏଇଟା ଅଗ୍ନିକାଣ୍ଡ ନୁହଁ, ଏଇଟା ଏସି ଏଜେନ୍ସି ଯୋଉ ଆମେ ଦେଇଥିଲୁ ଇୟରଲି ମେଣ୍ଟେନାନ୍ସ ପାଇଁ, ସେମାନେ ମେଣ୍ଟେନାନ୍ସ ୱାର୍କ କରୁଥିଲେ ଛାତ ଉପରେ, ଯୋଉଟା ଓପନ୍ ଟୁ ସ୍କାଏ, ସେମାନେ ଗ୍ୟାସ୍ ଫିଲିଂ କରୁଥିଲେ, ଯୋଉଟାକି ହଠାତ୍ ପ୍ରୋବ୍ଲେମ୍ ହେଇଛି, ଫିଲିଂ କଲାବେଳକୁ ସେ କମ୍ପ୍ରେସର୍ରେ ପ୍ରୋବ୍ଲେମ୍ ହେଇଛି, ସେଠି ସର୍ଟ ସର୍କିଟ୍ ହେଇଛି, ତାଦ୍ୱାରା ସେମାନେ ଇଞ୍ଜୋର୍ଡ ହେଇଛନ୍ତି, ବଟ୍ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। 20-25 ଜଣ ଡାକ୍ତର, 40 ଜଣ ସିଷ୍ଟର, ଅଦର ପାରାମେଡିକାଲ ସମସ୍ତେ ଆଇସିୟୁ ଭିତରେ ସେମାନଙ୍କୁ ଷ୍ଟେବୁଲ୍ କରିଛନ୍ତି, ଆଉ ସମସ୍ତେ କମ୍ପିଟେଟ୍ ସର୍ଭିସ୍ ଦେଉଛନ୍ତି। କାହାର ଏପର୍ଯ୍ୟନ୍ତ ଜୀବନ ପ୍ରତି ବିପଦ ନାହିଁ, ଏଯାବତ୍ କାହାର ଜୀବନ ବିପଦ ନାହିଁ, ସମସ୍ତେ ଷ୍ଟେବୁଲ୍ କଣ୍ଡିସନ୍ ଅଛନ୍ତି। ପୁରା କମ୍ପ୍ଲିଟ୍ ଟିମ୍ ଆମେ ଲଗେଇଛୁ ତାଙ୍କ ସେବାରେ, ଆମେ ଆଶା କରୁଛୁ, ଭଗବାନ ଡାକୁଛୁ, ସେମାନେ ସମସ୍ତେ ରିକଭର ହେଇଯାଆନ୍ତୁ। ଏବଂ ମାନେ ଏଜେନ୍ସି ଷ୍ଟାଫ୍, ସେମାନେ ଆମର ଯେଉଁମାନେ ଆଉଟସୋର୍ସ ଏଜେନ୍ସି ଆମେ ଦେଇଛୁ, ସେ ଏଜେନ୍ସି ପିଲା ସେମାନେ ଆସିକି ମେଣ୍ଟେନାନ୍ସ କରୁଥିଲେ, ଡ୍ୟୁରିଂ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଇଛି, ସେମାନେ ଆଫେକ୍ଟ ହେଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାହଉଛି। ସେମାନେ ଏଜେନ୍ସି ନେଇଛି, ଏଜେନ୍ସି ୱେଲ୍ ଟ୍ରେନ୍ ପିଲା ହିଁ ଦେଇଥିବ, ସେଇଟା ଏଜେନ୍ସି ସହିତ ଆମେ କଥା ହେବା ପରେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ତାଙ୍କ କଣ୍ଡିସନ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେମାନେ ଏଜେନ୍ସିର ଷ୍ଟାଫ୍ ନାହିଁ, ବର୍ତ୍ତମାନ ସମସ୍ତେ ଟ୍ରିଟମେଣ୍ଟରେ ବ୍ୟସ୍ତ, ଏବେ ଜଷ୍ଟ ରେଜିଷ୍ଟ୍ରେସନ ହେଉଛି, ପ୍ରଥମେ ଆଗେ ଟ୍ରିଟମେଣ୍ଟ, ତାପରେ ଇନ୍ଫର୍ମେସନ। ଆଜ୍ଞା, ଚାରିଜଣ ଆଫେକ୍ଟ ହୋଇଛନ୍ତି, 4 ଜଣ ଯାକ ଷ୍ଟେବୁଲ ଅଛନ୍ତି, ନାଇଁ ଗୋଡ଼ ଜଣଙ୍କର ଇଞ୍ଜୋର୍ଡ ହୋଇଛି, ବାକି 4 ଜଣ ଯାକ ଷ୍ଟେବୁଲ ଅଛନ୍ତି। ହେଲା, ଥ୍ୟାଙ୍କ ୟୁ। ମୁଁ ସବୁ ପାଳନ କରାଯାଇଛି, ସବୁ ପ୍ରିକସନାରୀ ମେଜର୍ସ ଅଛି, ଗେଜେଟ୍ସ ଯାହା ଆପଣଙ୍କର ଏନ୍ବିସି କୋଡ୍, ଆପଣଙ୍କର ଫାୟାର ଷ୍ଟେଟ୍ ଫାୟାର ସେଫ୍ଟି ରୁଲ୍ସ ଅନୁସାରେ ଯାହା ଗେଜେଟ୍ସ ନେବା କଥା, ଏଜ୍ ପର୍ ନର୍ମସ୍ ଆମେ ଗେଜେଟ୍ ସବୁ ନେଇସାରିଛୁ। ଫାୟାର ଅଫିସର ମାନେ ବି ଆଗରୁ ଫାୟାର ଆମର ରୁଟିନ୍ ଫାୟାର ଅଫିସର ଚେକ୍ କରୁଛନ୍ତି, ଡାଟା ବି ଆମେ ମେଣ୍ଟେନ୍ କରୁଛୁ, ନାଇଁ କେହି ରୋଗୀ ଆଫେକ୍ଟ ହେଇନାହାନ୍ତି, ଘଟଣା ବି ହସ୍ପିଟାଲ ଭିତରେ ହେଇନି, ଟପ୍ ଅଫ୍ ଦ ରୁଫ୍ ଯୋଉଟାକି ଓପନ୍ ଟୁ ସ୍କାଏ ସେଠି ହେଇଛି, ଯୋଉମାନେ ରିପେୟାର ମେଣ୍ଟେନାନ୍ସ କରୁଥିଲେ ସେମାନେ ଆଫେକ୍ଟ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରୁଛି, ଏବଂ ସମସ୍ତେ ବର୍ତ୍ତମାନ ସେମାନେ ସବୁ ସ୍ଥିର ଅଛନ୍ତି। ସେମାନେ ଏଜେନ୍ସିର ତାଙ୍କର ଗାଇଡ୍ଲାଇନ୍ ଅନୁସାରେ ସେମାନେ ପ୍ରିକସନାରୀ ମେଜର୍ସ ନେବେ, ଆମର ଅଗ୍ନିନିରାପତ୍ତାର ନିୟମାବଳୀ ଅନୁସାରେ ହସ୍ପିଟାଲରେ ଯାହା ଯାହା ଷ୍ଟେପ୍ସ ନେବା କଥା ଅଲରେଡି ଇଟ୍ ହେଜ୍ ବିନ୍ ଟେକନ୍ କେୟାର ଅଫ୍ ସିନ୍ସ ଲାଷ୍ଟ 4 ଇୟର୍ସ ଫର୍ ୟୋର୍ କାଇଣ୍ଡ ନିଶ୍ଚୟ ଆମେ ତଦନ୍ତ କରିବୁ। ଏଜେନ୍ସି ଯୋଉମାନେ ପଠେଇଥିଲା ସେମାନେ ଟ୍ରେଣ୍ଡ ଅଛନ୍ତି କି ନାହିଁ, କେମିତି କାମ କରୁଥିଲେ, କୋଉଠି ତ୍ରୁଟି ରହିଲା, ବର୍ତ୍ତମାନ ଟ୍ରିଟମେଣ୍ଟ ଫାଷ୍ଟ, ତାପରେ ତଦନ୍ତ କରି ଆମେ ଆପଣଙ୍କୁ ପରବର୍ତ୍ତୀ ଇନ୍ଫର୍ମେସନ ଦେଇପାରିବୁ। ହେଲା, ହଁ, ଅଗ୍ନି ସେଇଠୁ ଯୋଉ କମ୍ପ୍ରେସର ଏସିର ଯୋଉଠି ଗ୍ୟାସ୍ ଫିଲିଂ ହଉଥିଲା ସେଇଟା ଯେତେବେଳେ ନିଆଁ ସର୍ଟ ସର୍କିଟ୍ ହେଲା, ଆପଣ ବହି ପଢ଼ନ୍ତୁ ଜାଣିବେ, ନିଆଁ ଲାଗିଲେ କମ୍ପ୍ରେସର ମେସିନାରୀ ଯାହା ଲାଗିଲେ ଧୂଆଁ ବାହାରିବ, ସେମାନେ ଆଇସିୟୁରେ ଅଛନ୍ତି, ନିଆଁ ଲାଗିନି, ସେଇଟା ଯେତେବେଳେ ସର୍ଟ ସର୍କିଟ୍ ହେଲା, ସର୍ଟ ନିଆଁ ହବ, ନିଆଁ ପାରିଲେ ଧୂଆଁଟା ବାହାରେ, ନିଆଁ ଲାଗିଯିବ, ନିଆଁ ଲାଗିବ କି, ସେଟା ସର୍ଟ ସର୍କିଟ୍ ହେବାରୁ ସାଙ୍ଗେ ସାଙ୍ଗେ ଆମର ଫାୟାରମ୍ୟାନ ଗଲେ, ଇମିଡିଏଟ୍ ତାକୁ ବନ୍ଦ କଲେ, ତା ପାଇଁ ଧୂଆଁଟା ହେଲା। ଆଉଟଡୋର ଇନ୍ଡୋର, ଇନ୍ଡୋର ତ ଇନସାଇଡ୍ ରହିବ, ଇନ୍ଡୋର ହେଲେ ତ ସମସ୍ତେ ପ୍ରୋବ୍ଲେମ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।